ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ନାରାୟଣ ସେବା ସଂଗଠନର ସଭାପତି। ଆଜି କିଛି କାରଣ ପାଇଁ ମୋତେ ଆସିବାକୁ ପଡ଼ିଥିଲା ବାଲେଶ୍ୱର ସ୍ଥିତ ଶିବମୁନି ଆଶ୍ରମକୁ। ଯେତିକି ଆମେ ସୂଚନା ପାଇଲୁ ଯେ ଜଣେ ବୟସ୍କ ବ୍ୟକ୍ତି ଆମର ଜଣେ ଅଛନ୍ତି, ଯିଏକି ତାଙ୍କର ଶ୍ୱାସ ରୋଗ ଅଛି। ମାନେ 15 ବର୍ଷ, 16 ବର୍ଷ ହେଲାଣି ସେ ସଫରିଂ ହଉଛନ୍ତି, ସେଇ କଷ୍ଟରେ ଯନ୍ତ୍ରଣା ବି ପାଉଛନ୍ତି। କିନ୍ତୁ କୌଣସି ଲୋକ ଆସୁନାହାନ୍ତି ଦେଖା କରିବା ପାଇଁ। ବହୁତ ଦୁଃଖର ବିଷୟ। ତ ଆମକୁ ଆମର ଯିଏ ସାର୍ ଫୋନ କରିଥିଲେ, କହିଲେ ଯେ ଏମିତି ପ୍ରୋବ୍ଲେମ ଅଛି, ତ ଟିକେ ଆସନ୍ତୁ ଆପଣ, ଦେଖନ୍ତୁ କ'ଣ ସିଚୁଏସନଟା କ'ଣ ହେଇଛି। ମୁଁ ଆସିକି ସବୁ ଜିନିଷ ରିପୋର୍ଟ ଦେଖିଲା ପରେ ମତେ ଯେତିକି ମତେ ଲାଗିଲା କି କୌଣସି ପ୍ରାଇଭେଟ ସଂସ୍ଥାରେ ଦେଖେଇବାଟା ବହୁତ ବେଟର ହବ। କାହିଁକି ନା ମତେ ଲାଗୁଛି ଏ ଯୋଉ ଦେଖନ୍ତୁ, ଏ ଅବସ୍ଥାରେ ଆପଣ ନିଜେ ବି ଦେଖନ୍ତୁ, ସେ ଏଇ ବେଡରେ, ଏଇ ଶୋଇବା ସ୍ଥାନରେ ସିଏ ସବୁବେଳେ ହିଁ ରହିଛନ୍ତି ଆଉ ସେ ଯିବା ଆସିବା କୋଉଠିକି କରିପାରୁନାହାନ୍ତି। ତାଙ୍କର ରୋଗ ପାଇଁ, ହାତ ଟିକେ ତଳକୁ କରିଦିଅନ୍ତୁ, ତାଙ୍କର ରୋଗ ପାଇଁ ସିଏ ବହୁତ କଷ୍ଟରେ ଯନ୍ତ୍ରଣା ପାଉଛନ୍ତି। ତାଙ୍କର ସବୁ ମେଡିକାଲ ରିପୋର୍ଟ ମୁଁ ବି ଧରିଛି। ଆପଣମାନେ ଟିକେ ଆମକୁ ସାହାଯ୍ୟ ସହଯୋଗ କରନ୍ତୁ, କେମିତି ତାଙ୍କୁ ଟିକେ ଭଲ ମେଡିକାଲରେ ଟିକେ ଟ୍ରିଟମେଣ୍ଟ କରେଇ ପାରିବା, କେମିତି ତାଙ୍କୁ ଟିକେ ଗାଡି ଭଡାଟେ କରେଇକି ନେଇକି ଯିବା, ସେଥିପାଇଁ ଆପଣଙ୍କର ସାହାଯ୍ୟ ସହଯୋଗର ଏକାନ୍ତ ଆବଶ୍ୟକ ଅଛି। ଦୟାକରି ସମସ୍ତ ଭାଇ ଭଉଣୀ, ସାନ ବଡ଼ ମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ମୋର ଏତିକି ବିନତି ଟିକେ ଶୁଣନ୍ତୁ। ଯଥାଶୀଘ୍ର ମୁଁ ଗ୍ରୁପରେ ପୋଷ୍ଟ ଦଉଛି ଆଉ ଯଦି ବି ପାରୁଛନ୍ତି, ଯେତିକି ସ୍ବେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଟିକେ ଆସିକି ବୁଲି ଯାଆନ୍ତୁ। କାରଣ ଏଇ ଜାଗାରେ ସରକାରୀ ସହାୟତା ଏତେ ପର୍ଯ୍ୟନ୍ତ କୌଣସି ଜାଗାରେ ବି ଆସିନାହିଁ। କୌଣସି ଏନଜିଓ ସଂସ୍ଥା ବି ୟାକୁ ଠିକ ସେ ବି ତାଙ୍କର ଦେଖଭାଲ ବି କରିନାହିଁ, କୌଣସି ତଦାରଖ ବି କରିନି କି କୌଣସି ଏନଜିଓ ବାଲା ଏଠିକି ଆସିନାହାନ୍ତି। ତ ଏତିକି ସମସ୍ତଙ୍କୁ ଅନୁରୋଧ, ଟିକେ ଆସିକି 10 ମିନିଟ ଆପଣମାନେ ଏଠୁ ବୁଲି ଯାଆନ୍ତୁ। ବାଲେଶ୍ୱର ସ୍ଥିତ ଶିବ ମୁନି ସେବା ଆଶ୍ରମ ଗୁଡରେ ଅଛି। ମୁଁ ଲୋକେସନ ଆପଣଙ୍କୁ ପଠେଇଦେବି। ଡିସପ୍ଲେରେ ବି ମୋ ନମ୍ବର ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ବି ସମସ୍ତଙ୍କୁ ଡିସପ୍ଲେରେ ଦେଇଦେବି ଷ୍ଟାଟସରେ। ଆପଣମାନେ ଟିକେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ଆମେ ଆସିଥିଲୁ, ଦେଖିଲୁ ଏମିତି ସିଚୁଏସନ ଅଛି।